हाय गाइस जय जगन्नाथ। देखो आज आद्यार मन पूरा दुख। देखंतु ए घरे केते सारा पारा और चढ़ई बुचंती केते सुंदर लागुची केते सुंदर बसिचंती फ्रेंड्स। बहुत मजा आसे मानन को देखि बहुत खुशी लागुचे। केते सुंदर घर ऊपर बसिचंती एका संगे एते गड़े। ଏବେ ଆମେ ଚାଲିଲୁ ଘରକୁ କରଞ୍ଜିଆରୁ ଚାଲିଲୁ ଘରକୁ ଟିକେ ବୁଲାବୁଲି କରି ଦେଖନ୍ତୁ କେତେ ସାରା ବର୍ଷା ଏତେ ବର୍ଷାରେ ବାପରେ ବାପ। ବାପା ଆଉ ଚାଚା ଚାଲିଲେ ସୋରୁମକୁ କାହିଁକି ଯାଉଛନ୍ତି ସେଟା ମୁଁ ପରେ କହିବି ଆପଣଙ୍କୁ। ଏବେ କହିଦେଲି ତ ଆପଣଙ୍କୁ ସରପ୍ରାଇଜଟା ଯେଉଁ ରଖିଥିବି ସେଟା ତ ମୁଁ କହିବିନି ନା, ସେଇଟା ମୁଁ ପରେ କହିବି। ରହିଲି ବାଏ, ଜୟ ଜଗନ୍ନାଥ।